ସାରା ଦେଶରେ ଏବେ ପ୍ରଦୂଷଣ ବଡ଼ ସମସ୍ୟା ହୋଇଯାଇଛି। ଏପରି ସ୍ଥିତିରେ ସରକାର ସିଏନଜି, ଏଲଏନଜି, ଇଲେକ୍ଟ୍ରିକ ଓ ବାୟୋଫୁଏଲରେ ଚାଲୁଥିବା ଗାଡ଼ିକୁ ଅଧିକ ମାତ୍ରାରେ ପ୍ରୋତ୍ସାହିତ କରୁଛନ୍ତି। ଅନ୍ୟପକ୍ଷରେ ପୋଲିସ ବି ଲଗାତାର ଏପରି ଗାଡ଼ି ଉପରେ ନଜର ରଖିଛନ୍ତି, ଯାହା ଅଧିକ ପ୍ରଦୂଷଣ ସୃଷ୍ଟି କରୁଛି। ଏହି କ୍ରମରେ ପୁଣେରେ ଏକ ସ୍ୱୟଂଚାଳିତ ସିଷ୍ଟମ ବିକଶିତ କରାଯାଉଛି। ଏହି ସିଷ୍ଟମ ଏପରି ଗାଡ଼ି ଉପରେ ନଜର ରଖିବ, ଯାହାର ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ, ପିୟୁସି ପ୍ରମାଣପତ୍ର ଏକ୍ସପାୟାର ହୋଇଯାଇଛି। ମିଡିଆ ରିପୋର୍ଟସ ଅନୁସାରେ, ଏହି ସିଷ୍ଟମ ପେଟ୍ରୋଲ ପମ୍ପରେ ଲଗାଇବାକୁ। ଏଥିରେ ପେଟ୍ରୋଲ ପମ୍ପରେ କ୍ୟାମେରା ଇନଷ୍ଟଲ କରାଯିବ, ଯାହା ଯାଆସ କରୁଥିବା ସମସ୍ତ ଗାଡ଼ି ଉପରେ ନଜର ରଖିବ। ଏହି କ୍ୟାମେରା ସେହି ଗାଡ଼ିକୁ ସିଷ୍ଟମରେ ଫିଡ୍ ହୋଇଥିବା ଡାଟା ସହ ମ୍ୟାଚ କରାଇ ସହଜରେ ଚିହ୍ନଟ କରିବ, ଯାହା ବିନା ଭ୍ୟାଲିଡ ପିୟୁସିରେ ଚାଲୁଥିବ। ତେବେ ଏପରି ଗାଡ଼ି ଧରାଯିବା ପରେ ମାଲିକ ଠାରୁ 10,000 ଟଙ୍କା ଚାଲାଣ କଟାଯିବ। ଏପରି ଯୋଜନା ଦିଲ୍ଲୀରେ ବି ଲାଗୁ କରାଯିବାକୁ ପ୍ରସ୍ତୁତି ଚାଲିଛି। ଯଦି ଆପଣ ପ୍ରତିଦିନ ଗାଡ଼ି ଚଳାଉଛନ୍ତି, ତେବେ ଗାଡ଼ିର ପିୟୁସି ଭ୍ୟାଲିଡିଟି ଚେକ କରି ନିଅନ୍ତୁ। ଯଦି ତାହା ଏକ୍ସପାୟାର ହୋଇଯାଇଛି, ପମ୍ପ ପାଖରେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ନିର୍ମାଣ କରାଯାଇଛି। ଆପଣ ଏଠାରେ ନିଜ ଗାଡ଼ିର ପଲ୍ୟୁସନ ଲେବୁଲ ଯାଞ୍ଚ କରି ପିୟୁସି ହାସଲ କରିପାରିବେ। ଏବେ ନିଜ ନିଜର ଗାଡ଼ିର କାଗଜପତ୍ର ଠିକ କରିନିଅ। ଦର୍ଶକ ବନ୍ଧୁ, ଏମିତି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ ଏବଂ ସେୟାର କରିବେ। ନମସ୍କାର।